ମେଳାରେ ସବୁ ଜିନିଷ ଦେଖି କିଣିବାକୁ ବହୁତ ଇଚ୍ଛା ହେଉଥିଲା। ଆଚାର ପାମ୍ପଡ଼ ଠାରୁ ଆରମ୍ଭ କରି ସବୁ କିଛି ଇଚ୍ଛା ହେଉଥିଲା ଆଉ ଚୁଡ଼ି, ହାର ସବୁ ଦେଖିକି ଇଚ୍ଛା ହେଉଥିଲା କିଣିବା ପାଇଁ। କିନ୍ତୁ କିଣିବା ପାଇଁ ଇଚ୍ଛା ନଥିଲା, କାହିଁକିନା ଅଧରାତି ହେଇଗଲାଣି ସେତେବେଳକୁ, 9ଟା କି 9:30 ପ୍ରାୟତଃ ହେଇ। ସବୁ ଜିନିଷ ଦେଖୁ ଦେଖୁ ଯାଇକି ପହଞ୍ଚିଗଲୁ ଗୋଟେ ଜୋତା ଦୋକାନରେ। ଜୋତା ଦୋକାନରେ ମୋ ସାନ ଯାଆ ଗୋଟେ ଜୋତା କିଣିବାକୁ ଲାଗିଲେ। ତାପରେ ଶାଢ଼ୀ ଦେଖୁଥିଲୁ। ଶାଢ଼ୀ ବି ଭଲ ଲାଗିଲା, କିନ୍ତୁ ଏତେ ଖାସ୍ ବି ନଥିଲା। କାହାକୁ ବି ପସନ୍ଦ ଲାଗେ, କିନ୍ତୁ ଆମକୁ ପସନ୍ଦ ଲାଗୁନଥିଲା, କାହିଁକି ହୋଲସେଲ୍ ଶାଢ଼ୀ ବି ଥିଲା ସେଠି। ତାପରେ ଆମେ ଦେଖିଲୁ ପଡ଼ିଆରେ ଗୋଟେ ବି ଲୋକ ନାହାନ୍ତି, ଖାଲି ଆମ ଫ୍ୟାମିଲିକୁ ଛାଡ଼ିକି। ଆଉ ତା ସହିତ ଦେଖିଲାବେଳକୁ ଖାଇବା ଦୋକାନ ସବୁ ବନ୍ଦ। ଆମେ କ'ଣ ଆଚାର ଖାଇକି କ'ଣ ଘରକୁ ଫେରିବୁ କି? ଦେଖିଲାବେଳକୁ ଖାଇବା ପାଇଁ ବି କିଛି ନଥିଲା, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତାପରେ ପହଞ୍ଚିଲୁ ଗୋଟେ ପାନ ଦୋକାନରେ। ପାନରେ ଯାଇକି ଦେଖିଲୁ ଯେ ପାନ ଦୋକାନୀ ଆଉ ଏତେ ରାତିରେ ପାନ କ'ଣ ଖାଇବୁ କି ତାକୁ? ପାନବାଲା କତିରୁ ଲାଷ୍ଟକୁ ଫେରି ଆସିଲୁ। ପପକର୍ଣ୍ଣ ଟିକେ ଆଣିଥିଲୁ। ପପକର୍ଣ୍ଣକୁ ସମସ୍ତେ ମୁଠା ମୁଠା ନେଇକି ପାଟିରେ ପକେଇଦେଲୁ। ତାପରେ ଗେଟ୍ ବାହାରେ ଦେଖିଲୁ ଗୋଟେ ଚିକେନ୍ କବାବ ଦୋକାନ ଥିଲା। ସେଇ ଚିକେନ୍ କବାବ ଯାଇକି ସମସ୍ତେ ତିନି ଭାଇ ଯାକ ଯାଇକି ଚିକେନ୍ କବାବ ଖାଇଲେ ଆଉ ପିଲାମାନେ ବି ଚିକେନ୍ କବାବ ଖାଇଲେ। ଆମେ ଖାଲି ସବୁ ଡହ ଡହ କରି ଅନେଇଥିଲୁ, କାହିଁକିନା ସେଦିନ ଗୁରୁବାର କି ମଙ୍ଗଳବାର ଥିଲା, ତ ସେଥିପାଇଁ ଆମେ ଆଉ ଚିକେନ୍ ଖାଇଲୁନି। ତ ଇଏ ତିନି ଭାଇ ସବୁ ମିଶିକି ଚିକେନ୍ କବାବ ଖାଇଲେ, ଆମେ ଖାଲି ଅନଉଥାଉ। ସେଠି ଏପଟେ ଷ୍ଟେଜ୍ରେ ମୋଗଲ ତାମସା ଚାଲିଥାଏ। ମୋଗଲ ତାମସାରେ ମୋ ଝିଅ କେମିତି ନାଚୁଛି ଟିକେ ଦେଖନ୍ତୁ। ଆଉ ଚିକେନ୍ ଫିକେନ୍ ଖାଇକି ଆମେ ଘରକୁ ଫେରିଲୁ।